আম পৰিচয় সমস্ত স্বাগত কলে ফাৰ্ষ্ট লাঙুৱেজ ওড়িয়া ফৰ্মেটিভ আছেমেণ্ট ৱান দশম শ্ৰেণী আমি পোৰ্টফুলিও কৰি চাৰিছে আজি আমি সবজেক্ট মানেজমেণ্ট আলোচনা কৰিব ইয়াৰ প্ৰত্যেক প্ৰশ্নৰ মূল্য দহ মাৰ্ক লেখা ৰৈছে এয়া গোটেই চেপাৰেট খা হ'ব তো সবজেক্ট মানেজমেণ্টৰ যি কোৱশ্চিন অঁ দুইটি কোৱশ্চিন্ অঁ আৰু প্ৰত্যেকৰ মাৰ্ক দশমাৰ্ক লেখা ৰ বৰ্তমান আমি দেখিবা যে কেতিয়া খা কৰিব গোটেই কভৰ পেজ কৰিব सुंदर कव्हर पेजटे कर आम्ही आम्ही काम आरंभ तो जे सब्जेक्ट मॅनेिमेंटर प्रथम प्रश्न अशी उत्कळ जननी संपर्कांना पाच पदर एक कविता रचना कर किंवा सारळा विभिन्न सृष्टि संपर्क परिचय प्रदान कर तापर दु नंबर प्रश्न अशी जन्मभूमि संपर्क पाचटी वाक्य लेख किंवा समार्थबोधक शब्द द्वारा वाक्य संक्षेपण पाचटी उदाहरण दि ए उत्कल जननी विषय पाच पदर एक कविता ତା'ର ଟାଇଟଲ୍ ରଖିଛି ଏଇ ମୋ ଜନ୍ମ ଭୂଇଁ ସେଇଟିକୁ ମୁଁ ଆବୃତ୍ତି କରୁଛି ଶୁଣ ଏବଂ ଏଇ ଯେଉଁ ଆବୃତ୍ତି କି ତୁମେ ଭଲ ଭାବରେ ଶୁଣି ନିଅ ଏଇ ମୋ ଜନ୍ମ ଭୁଇଁ ପୁରୁବେ ଉଠେ ସୂର୍ଯ୍ୟଜନୀତି ମହୋଦଧିକୁ ଛୁଇଁ ମହାନଦୀର ମଧୁର ଜଳ ଗାଁ ଗହିରୀ ନଡ଼ିଆ ତାଳ ଜାଏତା ପଥ ଗାଈ କୋଇଲା ଖଣି ଲୁହା ପଥର ମାଙ୍ଗାନିଜିରେ ମୂଲକମର ସୁନା ଫଳାଏ ଭୂଇଁ ଜଗନ୍ନାଥ ବଡ଼ ଠାକୁର ବଡ଼ ଦାଣ୍ଡଟି କି ମନୋହର ସଭିଁ ଭାଇ ଭାଇ ଓଡ଼ିଶୀ ନୃତ୍ୟ ଓଡ଼ିଶୀ ନୃତ୍ୟ ସାହିତ୍ୟ କଳା ପାଇକ ପୁଅ ଗୌରବମାଳା ଯାଉଛି ଯୁଗ କହି ଏଇ ମୋ ଜନ୍ମ ଭୂଇଁ ତାହେଲେ ଏମିତି ଆମେ ଏଇ ଏଇ ମୋ ଜନ୍ମଭୂମି ଉତ୍କଳ ଜନନୀଙ୍କ ବିଷୟରେ ପାଞ୍ଚ ପଦର ଏକ କବିତା ଆମେ ଲେଖିପାରିବା ତୁମେ ବି ନିଜେ ନିଜେ ଲେଖିପାରିବ ପରବର୍ତ୍ତୀ କୋଶ୍ଚିନ୍ ଅଛି ନିଜ ଜନ୍ମଭୂମି ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ ଏ ଦେଖ ଜନ୍ମଭୂମି ସମ୍ପର୍କରେ ଆମେ ଯେଉଁ ପାଞ୍ଚଟି ବାକ୍ୟ ଲେଖିଛେ ମୁଁ ତାକୁ ପଢ଼ି ଦେଉଛି ତୁମକୁ ଯେଉଁ ସ୍କ୍ରିପ୍ଟଟି ପଢ଼ିବା ପାଇଁ ବା ଲେଖିବା ପାଇଁ ସୁବିଧା ହେବ ତୁମେ ବି ପସ୍ କରି କରି ଧୀରେ ଧୀରେ ଲେଖିନେବ ପ୍ରଥମ ବାକ୍ୟ ନଦ ନଦୀ ପ୍ରକୃତି ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହେଉଛି ମୋ ଉତ୍କଳ ଉତ୍କଳ ଭାରତବର୍ଷରେ ଏକ ଉନ୍ନତ ତଥା ବିଭବଶାଳୀ ରାଜ୍ୟ ଭାବେ ପରିଚିତ ତ୍ୟାଗ ତିତିକ୍ଷା ବୀରତ୍ୱ ବଳିଦାନର ଏହି ଉତ୍କଳ ଭୂମି ଚଣ୍ଡା ଶୋକକୁ ଧର୍ମା ଶୋକରେ ପରିଣତ କରିବାର କ୍ଷମତା ରଖେ ଉତ୍କଳର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ପ୍ରଭୃତି ମନ୍ଦିର ପର୍ଯ୍ୟଟନସ୍ଥଳୀ ଭାବେ ସାରା ପୃଥିବୀରେ ପରିଚିତ ଓଡ଼ିଶୀ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ମୋ ଉତ୍କଳ ନିଜର କଳା ସଂସ୍କୃତି ଭାଷା ସାହିତ୍ୟ ସାମାଜିକ ସାମରିକ ପରମ୍ପରା ପାଇଁ ବିଶେଷ ଭାବେ ପରିଚିତ ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ସଂହତି ଦେଖିବାକୁ ମିଳିଥାଏ ଏମିତି ତୁମେ ମନରୁ ମଧ୍ୟ ଅନେକ ସେଣ୍ଟେନ୍ସ ତୁମେ ଲେଖିପାରିବ